हेलो नमस्ते भलरे था समस्ते सांग मैंने मोर गोटे छोट पुतरा को देखु ए पुतराटीर वीडियो जदि तुम मान भल लगे ताले लाइक शेयर सब्सक्राइब करने को जमार भी भूलें आउ ये तीन टा जंतु अच्छा देखो बाबा टे नमस्कार करते नमस्कार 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 दीदा वीडियो कर नमस्कार नमस्कार अरे बाय कर दे बाय देखो से जमा सुनु मैम मैम देखो तारी मस्ती देखो सांग तारी मस्ती के देखो आपण से मन को मस्ती देखो बारानी मुझे चा पिए ये होची आम गणेश ये होची ये होची गणेश ये होची ओम आ ये होची साईनाथ अच्छा गणेश तीन का परीक्षा कहलु तीन ये तीन गुना था तीन की ना तीन चौ 12 तीन पंचा 15 तीन 6 18 तीन 7 21 तीन 8 24 तीन 9 27 तीन 10 23 गुड बाय एबे ओम को पचारे ये छोटा जंतु टिकी देखो वर्तमान ओम कहयो पाठ ओम पढ़ के कह केते पढ़ के आसी तते 10 को जाई तते आसी अच्छा तू 5 को पढ़ के कह 5 के 5 5 दुगुने 10 5 3 की 15 5 को 5 पंचा 25 5 का 30 5 का 35 यारा में की कह 40 5 9 45 5 10 कौन बोला ये मारुची कौन पे तले संग लागुचु मु खाली कालो को हट्टा मारी कौन पे हाथ मारलु पापा एने गाड़ी है साइकिल देखो तो सांग मैंने क्यूट क्यूट हस आला ए बटुक ए सेपट सब कोडे गला एपटु आसे सब सांग मैंने मुझे वर्तमान चा पी मुंडटा प्रबल मात्रा रे बिंदुची हमर जने माउसी एतिक चा देथिले से मर्च अदा सब पड़ा से चाटा बहुत बढ़िया लगे तो मुंडटा जिते जोर बिंधुला बिंधाटा बर्तमान टे कमिला अच्छा साइना तु एटिका ये हूँ सब बड़ गध बुझिले सांग मैंने आम गणेश क्लास रे फास्ट है 250 रु 240 मार्क रखी अच्छा तमें मैंने कह गणेश केमती पाठ कर ये तो सबुठ बेटर कर ये सबुठ बेटर कर पाठ रे टिके रुहतु है ना ये हूँ मो पुतुरा या टिके पाठ विषय आलोचना कले भल हम अच्छा कह तू कह सातक बन जा सातके 7 जोरे सातके 7 7 गुना 14 7 21 7 28 7 35 7
742 743 758 ସିଆଡ଼େ ଅନା। 963 770 ହଁ ଉପର ସେଠି ଗୋଟେ ଛୋଟ ପାଠ ପଢା ପାଠ ପଢା ଦେଖନ୍ତୁ ସାଙ୍ଗମାନେ ସିଏ ବର୍ତ୍ତମାନ ଭଲ ପାଠ ପଢୁଛି ଦେଖନ୍ତୁ ବହି ଖୋଲିକି ବସିବ ହଁ ତୁ ବି ପଢୁଛୁ ତୁ ବହ ଦେଖିଲେ ତ ସେ କେତେ ସୁନ୍ଦର ଭାବରେ ବହି ଖୋଲୁଛି ବାପା ସେଠି କଣ ଲେଖା ହେଇଛି ମା ବାପା ସେଠି କଣ ଲେଖା ହେଇଛି ବଟୁକରେ କଣ ଲେଖା ହେଇଛି ସେଠି କଣ ଲେଖା ହେଇଛି ବଟୁ ଦେଖନ୍ତୁ ମାନେ ଗୋଟେ ଆମ ସାଇନା ବି ଏତେ ସୁନ୍ଦର ବହି ଖୋଲି ପାରିବନି ସେ ଛୋଟ ଜନ୍ତୁ ହାଟ ବିଷୟଟା ଗଲା ବେଳକୁ ତା ଗୋଟେ ଛାଡିକି ଆଉ ଗୋଟେ ବିଷୟ ପଢୁ ତା ମୁଁ ଛାଇ ସେ କାମ କରୁଛି ଆଶା ଏଠୁ ସଜା ସେପଟକୁ ଯାଅ କ୍ୟାମେରାମ୍ୟାନ ଖୁସି ସାଙ୍ଗମାନେ ଖାଲି ଆପଣ ତାକୁ ଦେଖନ୍ତୁ ତାକୁ ଦେଖିଲେ ତମ ମାନଙ୍କ ମନ ପୁରା ଖୁସି ହେଇଯିବ ଧୀରେ ସାଙ୍ଗମାନେ ତମେ ମାନେ ତା ମସ୍ତି ଦେଖ ସାନ ଭଉଣୀ ଉପରୁ ପକା ହଉଛନ୍ତି ଆମର ଜଣେ ଆଦରଣୀୟ ଭିଡେଇ ଭାଇ ଭାଇ ନମସ୍କାର ଆପଣ ମାନେ ଆପଣ କାହିଁକି ତମେ କଣ କରୁଛ କୁହ ଏବେ ନୁହଁ ତମ କର୍ମ କଣ ରାଜମିସ୍ତ୍ରୀ କାମ କରୁଛ ଆଚ୍ଛା ଖରାବେଳେ କଣ ଖାଇଥିଲ ଡାଲି ଭାତ ତରକାରୀ ଆଚ୍ଛା ତମେ ଏକା କାମ କରୁଛ ନା ଅପା ବି ନଉଛ କାମ କରିବାକୁ ବାପା ଯାଉଛି ସ୍ତ୍ରୀ ଯାଉଛି ସ୍ୱାମୀ ଯାଉଛି ଅପା ଭିତରେ ତମ ସ୍ତ୍ରୀ ହଉଛି ତମ ଅପା ନା ନାଇଁ ତମ ଅପା ତମେ ତ କହିଲ ମୋ ଅପା ବି ଯାଉଛି ହିନ୍ଦୀ ମ୍ୟାଡାମ ଇଏ ହଉଛନ୍ତି ଆମ ହିଲି ମ୍ୟାଡାମ ये होता हमरो नीला मैडम ହଉଛନ୍ତି ହିଲି ମ୍ୟାଡାମ ये होता हमरो नीला मैडम ବୁଝିଲେ ସାଙ୍ଗମାନେ ଇଏ ମୋର ଗୋଟେ ଭଉଣୀ आते ने निर्णय भर ଇଏ ହଉଛି ମୋ ଭଉଣୀ ଇଏ ହଉଛି ମୋ ମା ଆଚ୍ଛା ଆଉ କାହାର କଣ ତୋର କଣ ଇଏ ମାକୁ କହିଲେ କୁଣ୍ଡ ତ ମାକୁ ମା ମା କହିଲେ ଇଏ ହଉଛି ମୋ ଗେଲୁ କୁକୁଡ଼ା ୟା ନା ଯେତେବେଳେ ତମ ମାନେ ସାଙ୍ଗମାନେ ବିଶ୍ୱାସ କରିବନି ଇଏ ତ ତା ମା ପେଟରେ ଥିଲା ୟାକୁ ମୁଁ ମା ଶୁଣ ଇଏ ଯେତେବେଳେ ପ୍ରଥମେ ଜନ୍ମ ହେଲା ତା ମାଠୁ କ୍ଷୀର ଖାଇନି ସେ ପ୍ରଥମେ ମୋଠୁ କ୍ଷୀର ଖାଇଛି ସେଥିପାଇଁ ମୁଁ ଯେତେ ଦିନ ପରେ ବି ଆସେ ସେ ମୋତେ ବହୁତ ଭଲ ପାଏ ଆଉ ସେ ମୋତେ ବହୁତ ଖୋଜେ ଦେଖ ସେ କହୁଛି ମା ଦେଖ ସେମାନେ କେମିତି ହଉଛନ୍ତି କୁଆଡେ ଏଇଟା ନ ବସି ଲୁଡୁ ପକେଇ ଦେ ସେ ଲୁଡୁ ଗୋଟିଟାକୁ ନବା ପାଇଁ କେମିତି ହଉଛି ସେ କେତେ ଖୁସି ଦେଖୁଛି ଲୁଡୁ ଗୋଟିଟା ପାଇଁ
ରୋଷେଇ ଘର। ଏ ରୋଷେଇ ଘରେ ମା ପୁଅ ମିଟିଂ କରୁଛନ୍ତି। ରାଧାକୃଷ୍ଣ ମନ୍ଦିର କଣ କରୁଛନ୍ତି? ଆମ ଘରୁ ଏଠି ଗଲେ ତାଙ୍କ ଘରୁ ଯାଉଛନ୍ତି। ସେଇଠି 8ଟା 45। Hey, you! You are ସେମାନଙ୍କୁ କେମିତି କରୁଛି ଦେଖନ୍ତୁ ସାଙ୍ଗମାନେ। ଏଠି ବର୍ତ୍ତମାନ ବେଡ୍ ଖେଳ ଯାଉଛି। You mustn't go so. You ultimate feedback ନାହିଁ ତ ତାକୁ ଅନମ୍ୟୁଟ ନାହିଁ। Ultimate bravo attack. ବଟୁ ସେ କେମିତି ଆଣ୍ଠେ ପେଟେ ସେ ଗୋଟି ସାଙ୍ଗରେ ଲାଗିଛି। ଗୋଟି ସାଙ୍ଗରେ ସେ ଅନ୍ଧାରରେ କେମିତି ମାରିକି ଯାଉଛି ଦେଖନ୍ତୁ। ନାନୀକୁ ଡାକିଦେ, ନାନୀକୁ ଟିକେ ଡାକିଦେ। ଦେଖନ୍ତୁ ଅନ୍ଧାରରେ ସେ କେମିତି ମାରି ଯାଉଛି ଝାଡ଼ି ଦେଖୁଛି। ସେ ପୁଣି ସେଇଠି ଏକ୍ସରସାଇଜ କରୁଛି। ବାପା ଟିକେ ଏକ୍ସରସାଇଜ କରିଦେଲେ। ଦେଖୁଛନ୍ତି ସାଙ୍ଗମାନେ ସେ ଏକା ଏକା କେମିତି ଖେଳୁଛି। ଏଇ ଏଇ ସାନ ଭଉଣୀ ଆସିକି ତାଙ୍କ ଉପରେ ବସିଲା। ଅନା ଗଣେଶ ଗଣେଶ ସବୁ ଦେଖୁଥିବ। ମା ଗାଳି କଲା ସାଇଜ ହେଇକି ସବୁତକ ବସି ପଡ଼ିଲେ ଯେମିତି ପିଲା ଗୁଡାକ କିଛି ଜାଣିନାହାନ୍ତି। ସେ ଟିକେ ଶୋଧୁଛି ର ଘର ଘରେ ଏଇ ଗାଳି ଗୁଡାକ ଛୁଆ ମାନଙ୍କ ଉପରେ ପଡିଥିବ। ଅବଶ୍ୟ ୟା ଗାଳି ଟିକେ ଏକ୍ସେସ୍ ହେଇଗଲା। ଏ ଛୁଆଟାକୁ ଟିକେ ତାକୁ ତ ଗାଳି ମାଡ଼ ଆଜି ସାଙ୍ଗମାନେ ବିଶ୍ୱାସ କରିବେନି ତା ମା ତାକୁ ଆଜି ଯେମିତି ଛେଚୁଥାଏ। କୁତୁଲୁ ମୁଦୁକୁ ହଉଛି ସେ ବଟୁକୁ ଦେଖ ଦେଖ ସେ ବଟୁକୁ ଦେଖ। ସେ ବଟୁକୁ ଏକା କେତେ ଡେଉଁଛି। ବଟୁକୁ ଏକା କେତେ ଡେଉଁଛି। ଗଲା କ'ଣ ଗୋଟେ କାସରେ କରିଦେଇଛି। ଏଇ ମୋ ପର୍ସ ହଁ ଦେ କାଟା ହଁ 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 ହଁ। ଦେଖ ସାଙ୍ଗମାନେ ମୋ ପାସବୁକ୍ ଆଉ ମୋ ପର୍ସ ଆଣିକି ମୋର ସାନ ପୁତୁରାଟି ଦେଲା। ଆଇଡି ନମ୍ବରଟା ନବ ଆପଣ। ପକେଇଦେ କେତେ ପଡୁଛି ଖେଳ। ଛଅ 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 ଆଉଥରେ ପକେଇଦେ ହେଲା। ସାଙ୍ଗମାନେ ଯଦି ଆମର ଏଇ ତମକୁ ଯଦି ମୋ ପୁତୁରାର ଏ ମସ୍ତି ଭଲ ଲାଗିଲା ତାହେଲେ ଦୟାକରି
ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। ଧନ୍ୟବାଦ।